ଲୋନ୍ ନେଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ହେଲେ କିଏ ଭରିବେ ଋଣ ଟଙ୍କା? କ'ଣ ରହିଛି ନିୟମ? ଆସନ୍ତୁ ଜାଣିବା। ଆବଶ୍ୟକତା ପୂରଣ କରିବା ପାଇଁ ଜଣେ ବ୍ୟକ୍ତି ବ୍ୟାଙ୍କର ସହାୟତା ନେଇଥାନ୍ତି। ଋଣ ନେଇ ଆବଶ୍ୟକତା ପୂରଣ କରନ୍ତି ଏବଂ ସୁଧ ସହ ବ୍ୟାଙ୍କକୁ ଫେରସ୍ତ କରନ୍ତି। ଋଣ ନେବାକୁ ଆବେଦନ କରିବା ପରଠାରୁ ଲୋନ୍ ପରିଶୋଧ କରିବା ଯାଏଁ ଅନେକ ଗୁଡ଼ିଏ ପ୍ରୋସେସ୍ ରହିଥାଏ। ଅସୁବିଧା ସମୟରେ ହେଉ କି ଆବଶ୍ୟକତା ପୂରଣ କରିବା ପାଇଁ ପ୍ରାୟ ସମସ୍ତଙ୍କର ଋଣର ଆବଶ୍ୟକତା ରହିଥାଏ। ଋଣ ବିଭିନ୍ନ ପ୍ରକାର ରହିଥାଏ, ଯେପରିକି ହୋମ୍ ଲୋନ୍, ଗାଡ଼ି ଲୋନ୍, ପର୍ସନାଲ ଲୋନ୍ ସମେତ ଆହୁରି ଅନେକ କିଛି। ବ୍ୟାଙ୍କରୁ ଋଣ ନେବା ସମୟରେ ଅନେକ ଗୁଡ଼ିଏ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଆପଣଙ୍କୁ ଜଣାଅଛି କି ଲୋନ୍ ଭରିବା ସମୟରେ ଅଧାରୁ ଯଦି କୌଣସି କାରଣବଶତଃ ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ତେବେ କାହାକୁ ଋଣ ପରିଶୋଧ କରିବାକୁ ହେବ? ଋଣର ଅବଶିଷ୍ଟାଂଶ କାହାକୁ ଭରିବାକୁ ପଡ଼େ? ଆମେ ସମସ୍ତେ ଜାଣୁ ଯେ ଯଦି ଆପଣ ଋଣ ନେଉଛନ୍ତି, ତେବେ ଆପଣଙ୍କ ଋଣ ଅବଧି ମଧ୍ୟରେ ବ୍ୟାଙ୍କରୁ ସମ୍ପୂର୍ଣ୍ଣ ଲୋନ୍ ପରିଶୋଧ କରିବାକୁ ପଡ଼ିବ। ଯଦି ଏଥିରେ ଖିଲାପ ହୁଏ, ତେବେ ବ୍ୟାଙ୍କ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆଇନର ଆଶ୍ରୟ ନେଇଥାନ୍ତି। କିନ୍ତୁ ଯଦି ଋଣ ନେଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ତେବେ ବ୍ୟାଙ୍କ କ'ଣ କରିବ? କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ? ଋଣ ପରିଶୋଧ କରିଥିବା ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ବାକି ଅର୍ଥ ଫେରସ୍ତ ଉପରେ ଅନେକ ଗୁଡ଼ିଏ ନିୟମ ରହିଛି। ପ୍ରଥମେ ଏହା ଦେଖିବାକୁ ପଡ଼ିବ ଯେ ମୃତକ ବ୍ୟକ୍ତି କେଉଁ ପ୍ରକାର ଋଣ ନେଇଥିଲେ: ପର୍ସନାଲ ଲୋନ୍, ହୋମ୍ ଲୋନ୍ ଏବଂ କାର୍ ଲୋନ୍। ଯଦି ହୋମ୍ ଲୋନ୍ ନେଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ତେବେ ଅବଶିଷ୍ଟ ଋଣ ରାଶି ତାଙ୍କର ଉତ୍ତରାଧିକାରୀଙ୍କୁ ପଇଠ କରିବାକୁ ହେବ। ଯଦି ଉତ୍ତରାଧିକାରୀ ଟଙ୍କା ପଇଠ କରିବାରେ ଅସମର୍ଥ ହୁଅନ୍ତି, ତେବେ ତାଙ୍କର ସମ୍ପତ୍ତି ନିଲାମ କରାଯିବ। ସେହିଭଳି ଯଦି ହୋମ୍ ଲୋନ୍ କରିବା ବେଳେ ବୀମା କରିଛନ୍ତି, ତେବେ ବୀମା କମ୍ପାନୀ ଋଣ ଟଙ୍କା ଭରିବ। ଗାଡ଼ି ଲୋନ୍ କ୍ଷେତ୍ରରେ ବ୍ୟାଙ୍କର ନିୟମ ଅଲଗା ରହିଛି। ଯଦି ଗାଡ଼ି ଲୋନ୍ ନେଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ତେବେ ସମ୍ପୃକ୍ତ ବ୍ୟାଙ୍କ ଗାଡ଼ି ଜବତ କରିଥାଏ। କିନ୍ତୁ ମୃତକଙ୍କ ପରିବାର ଲୋକଙ୍କ ମଧ୍ୟରୁ ଯଦି କେହି ଗାଡ଼ି ରଖିବାକୁ ଚାହିଁବେ, ତେବେ ସେ ଅବଶିଷ୍ଟ ଟଙ୍କା ପଇଠ କରି ରଖିପାରିବେ, ନଚେତ୍ ବ୍ୟାଙ୍କ ଗାଡ଼ି ଜବତ କରି ତାହାକୁ ବିକ୍ରି କରି ଋଣ ଟଙ୍କା ସୁଝିବ। କିନ୍ତୁ ମୃତକଙ୍କ ବ୍ୟକ୍ତି ପର୍ସନାଲ ଲୋନ୍ କିମ୍ବା କ୍ରେଡିଟ୍ କାର୍ଡ଼ ଲୋନ୍ ନେଇଛନ୍ତି, ସେ କ୍ଷେତ୍ରରେ ବ୍ୟାଙ୍କ କ୍ଷତିରେ ପଡ଼ିବ। କାରଣ ପର୍ସନାଲ ଲୋନ୍ରେ ବ୍ୟାଙ୍କ ପରିବାର ଲୋକଙ୍କ ଠାରୁ ବାକି ଟଙ୍କା ଅସୁଲ କରିପାରିବ ନାହିଁ। ଏଭଳି ପରିସ୍ଥିତିରେ ବ୍ୟାଙ୍କ ଏନ୍ ପି ଏ ବା ନନ୍ ପରଫର୍ମିଂ ଆସେଟ୍ ଘୋଷଣା କରିଥାଏ। ପ୍ରତିଦିନ ଏହିପରି ଅପଡେଟ୍ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଏବେ ହିଁ ତୁଳସୀ ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।